हेलो फ्रेंड्स नमस्कार जय जगन्नाथ सो फ्रेंड्स 2024 बजाज पल्सर N160 रे किछटा परिवर्तन आसीची सो आसंतु आज वीडियो रे टिके सेही विषय रे हम कथा बा कोन सब नुवा नुवा चेंजेस आपन को देखिया को मिलिबो 2024 बजाज पल्सर N160 रे सो फ्रेंड्स वर्तमान आपन देखचोंदी बजाज पल्सर N160 N160 रो एटा लेटेस्ट कलर जोडा के 2023 एंड रे आस्तिला एवं आपनकर ए भलिया फुल्ली ब्लैकड आउट कलर मध्ये आसे ଯେମିତି 250 ର ଆପଣ N250 ଦେଖୁଛନ୍ତି ସିମିଲାର କଲର ଆପଣଙ୍କର N160 ରେ ମଧ୍ୟ ଆସେ ସୋ ଲାଇଟିଂ ବିଷୟରେ ଯଦି ଆମେ କଥା ହେବା ଆଗରେ ଆପଣଙ୍କୁ ଏଲଇଡି ପ୍ରୋଜେକ୍ଟର ହେଡ୍ଲ୍ୟାମ୍ପ ମିଳିବ ଆପଣଙ୍କର ଏଲଇଡି ଡିଆର୍ଏଲ୍ ମିଳିଯିବ ତା ସହିତ ଆପଣ ନର୍ମାଲ ହାଲୋଜିନ୍ ସେଟଅପ୍ରେ ଇଣ୍ଡିକେଟର ମିଳିବ ଏବଂ ବ୍ରେକ୍ସ ଯଦି ଦେଖିବା ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ଏଭିଏସ୍ ମିଳେ ଏବଂ 300mm ର ଡିସ୍ବ୍ରେକ୍ ଆପଣଙ୍କୁ ମିଳିବ ଏଠି ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ଏଭିଏସ୍ ର ବ୍ୟାଜିଂ ମିଳିଯାଉଛି ଏବଂ ଟାୟାର ସାଇଜ୍ ଯଦି ଦେଖିବା ଆଗରେ ଆପଣଙ୍କୁ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ନର୍ମାଲ ଟେଲିସ୍କୋପିକ୍ ଫକ୍ସ ଆପଣଙ୍କୁ ଆଗରେ ମିଳିବ 5-speed ଗିୟରବକ୍ସ ସେଟଅପ୍ ସହିତ ଆପଣଙ୍କୁ ଇଞ୍ଜିନ୍ ମିଳିବ ଯାହା ଆପଣଙ୍କୁ 16 PS ର ପାୱାର ଏବଂ 14.65 Nm ଟର୍କ ଦେବ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଅବଜର୍ଭର ମିଳିବ ଏବଂ ପଛ ଲାଇଟ୍ ଯଦି ଦେଖିବା ପଛ ଲାଇଟ୍ ଆପଣଙ୍କୁ କେବଳ ପଛ ଲାଇଟ୍ଟା ଏଲ୍ଇଡ଼ି ମିଳିବ ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ ଏବଂ ପଛରେ 280mm ର ଡିସ୍ବ୍ରେକ୍ ମିଳିବ ଏବଂ ପଛ ଟାୟାର ସାଇଜ୍ ରହିବ 130, 70 ଏବଂ 17 ଇଞ୍ଚର ସାଇଜ୍ ରହିବ ସ୍ପ୍ଲିଟ୍ ସିଟ୍ ଆପଣଙ୍କୁ ମିଳିବ 14 L ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ USB ମୋବାଇଲ୍ ଚାର୍ଜିଂ ପୋର୍ଟ ଆପଣଙ୍କୁ ବି ମିଳିଯିବ ଏଠି E20 ର ବ୍ୟାଜିଂ ମିଳୁଛି ଅର୍ଥାତ୍ ବର୍ତ୍ତମାନ BS6 Phase 2 ର ଯେଉଁ ପେଟ୍ରୋଲ ଆସିବ ଇଥାନଲ ଅଏଲ 20% ସହିତ ସେ ପେଟ୍ରୋଲରେ ମଧ୍ୟ କମ୍ଫର୍ଟେବଲି ଗାଡ଼ି ଆରାମସେ ରନ୍ କରିପାରିବ ସୋ ଇଏ ଅଲରେଡି ଆପଣଙ୍କର ବେସିକ୍ ଯାହାକି ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି ପଲସର N160 ସବୁ ଜିନିଷ ସେମ୍ ରହିବ କିନ୍ତୁ ଚେଞ୍ଜେସ୍ କ'ଣ ଆସିବ 2024 ସେଇଟା ଆପଣଙ୍କୁ ମୁଁ କହିଦେଉଛି ପ୍ରଥମତଃ ଆପଣଙ୍କର ଏଇ ଯେଉଁ ସୁଇଚେସ୍ ଦେଖୁଛନ୍ତି ଏ ସୁଇଚେସ୍ରେ ଆପଣଙ୍କୁ ଚେଞ୍ଜ ଆସିବ ଏ ଯେଉଁ ହାଇ ବିମ୍ ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଦେଖୁଛନ୍ତି ଏ ଗୋଟେ ଜାଗାରେ ଆପଣଙ୍କୁ ସବୁଯାକ ମିଳିବ ଏଠି ଆପଣଙ୍କୁ ଗୋଟେ ମୋଡ୍ର ସୁଇଚ୍ ମିଳିବ ଏବଂ ଇଣ୍ଡିକେଟର ଏବଂ ହର୍ନ ସୁଇଚ୍ ତ ମିଳିଯିବ ଏବଂ ଡାହାଣ ପଟେ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଯାହା ଅଛି ସେସବୁ ଜିନିଷ ଆପଣଙ୍କୁ ସିମିଲାର ମିଳିବ ସେଥିରେ କିଛି ଚେଞ୍ଜେସ୍ ନାହିଁ ବାକି ମିଟର କନସୋଲ ଆପଣ ଯଦି ଦେଖିବେ ମିଟର କନସୋଲ ଆପଣଙ୍କୁ ବର୍ତ୍ତମାନ ଯେଉଁଟା ମିଳୁଛି ସେମି ଡିଜିଟାଲ ମିଟର କନସୋଲ ମାନେ ପାର୍ଟ ଆନାଲଗ୍ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ ବର୍ତ୍ତମାନ ଯେଉଁ 2024 ମଡ଼େଲ ଆସିବ 2024 ମଡ଼େଲରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଫଟୋ ଦେଖାଇ ଦେଉଛି ଏଇ ପ୍ରକାର ଆପଣଙ୍କୁ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ଆସିବାକୁ ଯାଉଛି ମାନେ ଅଲରେଡି ଗାଡ଼ି ଆସିଗଲାଣି ଖୁବ୍ ଶୀଘ୍ର ନିୟରେଷ୍ଟ ଆପଣଙ୍କର ପାଖାପାଖି ଯେଉଁ ଡିଲରସିପ୍ ସବୁ ରହିଛି ସେଠି ମଧ୍ୟ ଗାଡ଼ି ଆଭେଲେବୁଲ ହେଇଯିବ ସୋ ଇଏ ବହୁତ ବଡ଼ ଚେଞ୍ଜ ଆପଣଙ୍କର ଆସୁଛି 2024 ବଜାଜ ପଲସର N160 ଇଏ ପୁରା ଲାଇନ୍ ଅପ୍ ଆପଣଙ୍କର ସିଙ୍ଗିଲ ଚ୍ୟାନେଲ ABS ଡୁଆଲ ଚ୍ୟାନେଲ ABS ସବୁଥିରେ ଆସିଯିବ ସୋ ଆପଣ ଯଦି N160 ପାଇଁ ପ୍ଲାନ୍ କରିଥାନ୍ତି ସୋ ୱେଟ୍ କରିପାରନ୍ତି ଆଉ 15-20 ଦିନ ମ୍ୟାକ୍ସିମମ୍ ଆପଣ ଯଦି ୱେଟ୍ କରିବେ ତାହେଲେ ଯେଉଁ ନୂଆ ମଡେଲ ଆପଣଙ୍କୁ କହୁଛି ନୂଆ ମିଟର କନସୋଲ ବାଲା ସେ ଆପଣଙ୍କୁ ମିଳିଯିବ ଫୁଲି ଡିଜିଟାଲ ମିଟର କନସୋଲ ବାଲା ସୋ ଇଏ ଥିଲା ଲାଟେଷ୍ଟ ଇନଫର୍ମେସନ ପଲସର N160 2024 ମଡେଲ ବିଷୟରେ ତ ଆପଣଙ୍କର କ'ଣ ଭ୍ୟୁ ଏଇ ନୂଆ ମିଟର କନସୋଲ ବିଷୟରେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ନୂଆ କରି ଯଦି ଚ୍ୟାନେଲ ଭିଜିଟ୍ କରିଥାନ୍ତି ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିନେବେ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ ସୋ ଆଜି ଭିଡ଼ିଓକୁ ଏଇଠି ରଖିବା ରହିଲି ଜୟ ଜଗନ୍ନାଥ।